ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି କଥା କ'ଣ ନା, ଯେବେଠୁ ଆକ୍ଚୁଆଲି ରଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ହେଇଛି, ଆମେରିକା ସେବେଠୁ ଆକ୍ଚୁଆଲି ଭାବୁଛି ଭାରତର ରଷିଆର ଯେକୌଣସି ମତେ ଆକ୍ଚୁଆଲି ସମ୍ପର୍କ ଖରାପ ହେଉ କିମ୍ବା ଭାରତ ଆଉ ରଷିଆ ଭିତରେ ବିଜନେସ୍ ଆଟ୍ଲିଷ୍ଟ ସେତିକି ନ ହେଉ ଯେତିକି ଆକ୍ଚୁଆଲି ପୂର୍ବରୁ ହେଉଥିଲା। ସେଇଥିପାଇଁ ଆପଣ ଦେଖୁଥିବେ ପ୍ରାୟ ସମୟରେ ସେ ତେଲ କିଣା କଥା ହେଉ, ନହେଲେ କୋଇଲା କିଣା କଥା ହେଉ, ନହେଲେ ସୁନା କିଣା କଥା ହେଉ, ଯାହା ବି ଆକ୍ଚୁଆଲି ଭାରତ ଆଉ ରଷିଆ ଭିତରେ ବଡ଼ ବଡ଼ ବିଜନେସ୍ ଡିଲିଙ୍ଗସ୍ ହେଉଛି, ତା ଉପରେ ଆମେରିକା ଚେଷ୍ଟା କରୁଛି କିଛି ନା କିଛି ମନ୍ତବ୍ୟ ଦେବା ପାଇଁ, ଯାହାଫଳରେ କି ଭାରତ ରଷିଆ ଠାରୁ ଟିକିଏ ଦୂରେଇବ। ବଟ୍ କଥା ଉଠୁଛି, ଠିକ୍ କଥା, ବଟ୍ ଆମେରିକା ଯେଉଁଭଳିଆ ୱେରେ ଭାରତକୁ କହୁଛି ନା, ତ ସେଇ ୱେଟା କେଉଁଠି ନା କେଉଁଠି ଠିକ୍ ନାହିଁ, ଯାହାଫଳରେ କି ଭାରତ ବି କିଛି ଛାଡ଼ୁନି, ଭାରତ ବି ସେମିତି ଷ୍ଟ୍ରଙ୍ଗ ଜବାବ ଦେଉଛି। ତ ବର୍ତ୍ତମାନ ଆକ୍ଚୁଆଲି ସେଭଳିଆ ପୁଣି ଗୋଟେ କଥା ହେଇଛି, ଯାହାଫଳରେ କି ଭାରତ ବହୁତ ଆକ୍ଚୁଆଲି ଆମେ କହିପାରିବା ଷ୍ଟ୍ରଙ୍ଗଲି ଆମେରିକାକୁ ନିନ୍ଦା କରିଛି କି ଏମିତି ଜିନିଷ କହିବାର ନଥିଲା, ବୁଝିବା ପାଇଁ ଚେଷ୍ଟା କରିବା କଥା କ'ଣ। ଓକେ, ଇକୋନୋମିକ୍ସ ଟାଇମ୍ସର ଆର୍ଟିକିଲ, ଇଣ୍ଡିଆ ଅବଜେକ୍ଟ ଟୁ ୟୁଏସ୍ କନ୍ସଲେଟ୍ ଡାଇରେକ୍ଟ ଲେଟର୍ ଟୁ ଦ ମୁମ୍ବାଇ ପୋର୍ଟ ଅଥରିଟି। କଥା କ'ଣ, କିଛି ଦିନ ପୂର୍ବରୁ ଏ ନ୍ୟୁଜ୍ରେ ଆପଣ ଜାଣିଥିବେ କି ଆମେରିକାରେ ଯେଉଁ କନ୍ସଲେଟ୍ ଅଛି ମୁମ୍ବାଇରେ, କାରଣ ଆମ୍ବାସି ଥାଏ ଆମେ କହିପାରିବା କ'ଣ ଦେଶର କ୍ୟାପିଟାଲରେ ଦିଲ୍ଲୀରେ, ବଟ୍ ତା'ର ଯେଉଁ ବ୍ରାଞ୍ଚ ଅଫିସ୍ ଅଛି, ଭିଜା ପାସପୋର୍ଟ ଉପରେ ବିଭିନ୍ନ ପ୍ରକାର କାମ ହୁଏ, ସେଇଟା ଆକ୍ଚୁଆଲି ଗୋଟେ ମୁମ୍ବାଇରେ ଅଛି। ତ ସେ ଯେଉଁ ୟୁଏସ୍ଏ ଆମ୍ବାସି ୟୁଏସ୍ଏ ବର୍ତ୍ତମାନ କନ୍ସୁଲେଟ୍ ଯେଉଁ ସେ କହିଛନ୍ତି ମୁମ୍ବାଇ ପୋର୍ଟକୁ କି ଭାଇ ସାହ ଆମ ପାଖାପାଖି ଏରିଆ କିମ୍ବା ମୁମ୍ବାଇ ପୋର୍ଟ ପାଖାପାଖି ଏରିଆରେ ରଷିଆର କୌଣସି ଜାହାଜ ଯେମିତି ଆସିକି ନ ଲାଗେ, ଜାହାଜ ମାନେ ମିଲିଟାରୀ ଜାହାଜ କଥା କୁହାହେଉନି, ସିମ୍ପୁଲ ଆମେ କହିପାରିବା କ'ଣ ଲଗେଜ୍ କଥା କୁହାହେଉଛି କିମ୍ବା କାର୍ଗୋ ସିପ୍ କଥା କୁହାହେଉଛି, ଯେଉଁଥିରେ କି ଜିନିଷପତ୍ର ନବା ଆଣିବା କରାଯାଏ, କିମ୍ବା କ୍ରୁଡ୍ ଅଏଲ୍ ହେଇଯାଉ କିମ୍ବା ଅଲଗା ପ୍ରକାର ମିନେରାଲ୍ସ ହେଇଯାଉ କିମ୍ବା କୋଇଲା ହେଇଯାଉ। ତ ଭାରତ ଆକ୍ଚୁଆଲି ସେଥିରେ ଚୁପ୍ ରହିଥିଲା କିମ୍ବା ମୁମ୍ବାଇ ପୋର୍ଟ ଚୁପ୍ ରହିଲା, କାରଣ ଏଇଟା ଇଣ୍ଟରନ୍ୟାସନାଲ ଯେହେତୁ ମ୍ୟାଟର, ମୁମ୍ବାଇ ପୋର୍ଟ ଚାହୁଁଥିଲା ଯେ ଭାରତର ଏସ୍ ଜୟଶଙ୍କର ଅଛନ୍ତି ଏକ୍ସଟର୍ନାଲ୍ ଆଫେୟାର୍ ମିନିଷ୍ଟର, ସିଏ କିଛି ଆକ୍ଚୁଆଲି ଜବାବ ଦିଅନ୍ତୁ ଆମେରିକାକୁ। ଏକ୍ଜାକ୍ଟଲି କଥା ସେଇଆ ହେଲା, କଥା କ'ଣ ନା ଏସ୍ ଜୟଶଙ୍କର ଯିଏ କହିଛନ୍ତି ଭାରତ ଗୋଟେ ସୋଭେରେନ୍ କଣ୍ଟ୍ରି, ଇନ୍ ଦ ସେନ୍ସ ଆମେ ନିଜ ଦ୍ୱାରା ନିଜେ ଶାସିତ, ତେଣୁ ଆମର ବାଉଣ୍ଡରୀ ପାଖରେ କେଉଁ ଦେଶର ଜାହାଜ ଲାଗିବ କେଉଁ ଦେଶର ଜାହାଜ ଲାଗିବନି ସେଇଟା ଆକ୍ଚୁଆଲି ଭାରତ ଡିସାଇଡ଼ କରିବ, ଆମେରିକା ବିଲକୁଲ ସେଥିରେ ଡିସାଇଡ଼ କରିବା କଥା ନୁହଁ, କିମ୍ବା ଏମିତି ମେସେଜ୍ ବି ବିଲକୁଲ ଆକ୍ଚୁଆଲି ଦେବା କଥା ନୁହଁ। ୟା ପରେ ଆକ୍ଚୁଆଲି ଆମେରିକା ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ ଆମେ କହିପାରେ ଏକ୍ନୋଲେଜ୍ କରିଛି, ସେ କହିଛି ଏଇଟା ଆକ୍ଚୁଆଲି ଆମେରିକା ଗଭର୍ଣ୍ଣମେଣ୍ଟ ତରଫରୁ ନଥିଲା, ଏଇଟା ଆକ୍ଚୁଆଲି କନ୍ସଲେଟ୍ ତାଙ୍କର ପର୍ସନାଲ୍ ମତ ହିସାବରେ ଦେଇଥିଲେ, ବଟ୍ ଷ୍ଟିଲ୍ ଏମିତି କରିବାର ନଥିଲା। କଥା କ'ଣ, ଆମେ ଯଦି ଆଉ ଟିକେ ଡିପ୍ଲି ବୁଝିବା ନା, ଦେଖିବେ ଆପଣ ଏବେ ଆକ୍ଚୁଆଲି ପୂର୍ବରୁ ଯେଉଁ ହେଉଥିଲା କ'ଣ ବିଜନେସ୍ ହେଉଥିଲା, ଭାରତ ଯଦି ବି କୌଣସି ପ୍ରକାର ଜିନିଷ କିଣୁଥିଲା ରଷିଆ ପାଖରୁ ନା, ତ ରଷିଆର ରବେଲ୍ କିମ୍ବା ଭାରତର ଯେଉଁ ରୁପି ସେଠି କାମ କରୁନଥିଲା, ଏକ୍ସଚେଞ୍ଜ କରାହେଉଥିଲା ଥ୍ରୁ ଡଲାର, ୟୁଏସ୍ଏ ଡଲାର, କାରଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ୟୁଏସ୍ଏ ଡଲାର ଦ୍ୱାରା ବିଜନେସ୍ ହେଉଥିଲା। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ କି ଭାରତ ଯେତେବେଳେ ଡିଲିଙ୍ଗସ୍ କରିବ କିମ୍ବା ବିଜନେସ୍ କରିବ ନା ରଷିଆ ସହିତ, ସେ ଆକ୍ଚୁଆଲି ରୁପିଜ୍ ଦେବ, ଯେତେବେଳେ ଆକ୍ଚୁଆଲି ରଷିଆ ଭାରତରୁ କିଛି ଜିନିଷ କିଣିବ ସେତେବେଳେ ରୁବେଲ୍ ଦେବ, ତା'ମାନେ ଆମେ ଆଉ ମାନେ ଆମେରିକାର ଡଲାରକୁ ଡିପେଣ୍ଡେଣ୍ଟ ହେବା ନାହିଁ, ରଷିଆ ବି ଡିପେଣ୍ଡେଣ୍ଟ ହେବ ନାହିଁ। ରଷିଆ ତ ଏମିତି ଆମେ କହିପାରିବା ରଷିଆରେ କ୍ୟାନସଲ୍ କରାହେଇଛି ସ୍ୱିଫ୍ଟ କୋଡ୍ ଯେଉଁ ଅଛି, ୟୁଏସ୍ଏ ଦ୍ୱାରା ଯେଉଁ ଅପରେଟ୍ ହେଉଛି ସେ ଜିନିଷ ଯେହେତୁ ବ୍ୟାନ୍ ହେଇଛି, ତେଣୁ ଆମେରିକା ରଷିଆ ଚାହିଁଲେ ବି ୟୁଏସ୍ଏ ଡଲାର ୟୁଜ୍ କରିପାରିବ ନାହିଁ। କଥା ଉଠୁଛି, ୟାପରେ ସବୁଠୁ ବଡ଼ କଥା ରହୁଛି, ଯେମିତି ଭାରତ ଆଉ ରଷିଆ ଭିତରେ ୟୁଏସ୍ ଡଲାରର ଡିପେଣ୍ଡାନ୍ସି କମ୍ କରିବା ପାଇଁ ନିଜ ନିଜ ଭିତରେ ଏଗ୍ରିମେଣ୍ଟ ହେଲା, ଫ୍ୟୁଚର୍ ଏଇ ଜିନିଷ ଆଶା କରାହେଉଛି, ଭାରତ ଚାଇନା ଭିତରେ ଯଦି ସେମିତି ଜିନିଷ ହୁଏ ବହୁତ ବଡ଼ ପରିବର୍ତ୍ତନ ଆସିବ, କାରଣ ଆମର ରଷିଆ ସହିତ ଏତେ ବିଜନେସ୍ ନାହିଁ କହିପାରିବ, ବଟ୍ ଚାଇନା ସହିତ ବହୁତ ଜବରଦସ୍ତ ବିଜନେସ୍ ଅଛି। ଯଦି ଭାରତ ଚାଇନା ଭାରତ ରଷିଆ ଭିତରେ ଏଇଭଳିଆ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ ହେଇଯିବ, ଇଣ୍ଟରନ୍ୟାସନାଲ୍ ୟୁଏସ୍ଏ ଡଲାରକୁ ଆମେ ଆକ୍ସେପ୍ଟ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ରୁପିଜ୍ ବାରମ୍ବାର ଗିରୁଛି କିମ୍ବା ତଳକୁ ଯାଉଛି 80 ଟଙ୍କା ପାଖାପାଖି ହେଲାଣି, ତ ସେ ଜିନିଷ କେଉଁଠି ନା କେଉଁଠି ଭାରତର ରୁପିଜ୍ ଟିକିଏ ଷ୍ଟ୍ରଙ୍ଗ୍ ହେବ, ସେଇ ଜିନିଷ ଆମେରିକା ଜାଣିପାରୁଛି। ବଟ୍ ଜାଣିପାରିଲେ ଯଦି ଭାରତକୁ ଆକ୍ଚୁଆଲି ନିଜ ପାଖକୁ ନେବାର ଅଛି କିମ୍ବା ଫ୍ରେଣ୍ଡ କଣ୍ଟ୍ରି ହିସାବରେ କରିବାର ଅଛି, ତ ପ୍ରପର୍ ୱେରେ କରିବାର ଅଛି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ବଟ୍ ଏଇ ୱେରେ ଯେଉଁ ଆମେରିକା ଧରୁଛି କେଉଁଠି ନା କେଉଁଠି ସେଇଟା ଠିକ୍ ନୁହେଁ, କାରଣ ପ୍ରାୟ ଟାଇମ୍ରେ ଆମେରିକା ଏଇ ଜିନିଷ କହିବା ପାଇଁ ଚେଷ୍ଟା କରୁଛି, ରଷିଆ ଠାରୁ ଆମେ ଆକ୍ଚୁଆଲି ଭାରତର ବଡ଼ ପାର୍ଟନର, ଠିକ୍ ଜିନିଷ କେତେଟା ମାତ୍ରାରେ ଠିକ୍, ବଟ୍ ସେ ଜିନିଷଟା ପ୍ରୁଭ୍ କରିବାକୁ ପଡ଼ିବ। ବଟ୍ ଏମିତି ୱେରେ କହିବାଟା ମୁଁ ତ ଏଇ ପର୍ସନାଲି ଭାବୁନି ଠିକ୍ ବୋଲି, ଆପଣଙ୍କ ମତାମତ ଚାହିଁବି। ଲେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।